ଭଲ ସିନେମା ଭିତରେ ମୁଁ ସିନେମାର ଏକ୍ସପିରିଏନ୍ସ କହୁଛି ଭଗିଆ ଭାଇ ଯେ କାହିଁକି ଭଲ କହିବି ନା, ଏଥିରେ ବର୍ତ୍ତମାନ ସୋସାଇଟିରେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ବୁଢ଼ୀ ପର୍ଯ୍ୟନ୍ତ ଏଇ ରିଲ୍ସ କରିବା ପାଇଁ ନିଜର ଶାଳୀନତା, ନିଜର ବିଭିନ୍ନ ପ୍ରକାର ଯୋଉ ଲୋକଙ୍କ ଆମର ଅଛି ଯୋଉ ଓଡ଼ିଶାର ସଂସ୍କୃତିକୁ, ଖାଲି ଓଡ଼ିଶା ନୁହଁ, ଏଇଟା ସାରା ପୃଥିବୀ ବର୍ଷରେ ହେଉଛି, ପୁରା ୱାର୍ଲଡରେ ଚାଲିଛି ରିଲ୍ସ ପାଇଁ। ବହୁତ ଲୋକ ଏବେ ଜାଣିଥିବେ, ବହୁତ ଲୋକ ଆକ୍ସିଡେଣ୍ଟରେ ଗୋଟେ ଏବେ ମଲା BSF ପିଲାଟେ ରିଲ୍ସ କରୁଥିଲା, ଆକ୍ସିଡେଣ୍ଟରେ ମଲା, ବହୁତ ଲୋକ ମରି ବି ଯାଉଛନ୍ତି, ଆପଣ ଦେଖୁଥିବେ ସେଇ ରିଲ୍ସରେ ଗଳି ପକାଉଛନ୍ତି, ପାଣି ଦେଖିକି ମରିଗଲାଣି। ତେଣୁ ଏ ରିଲ୍ସ ଉପକାରିତା ଅପକାରିତା ବିଷୟରେ ଏ ସିନେମାରେ କୁହା ହେଇଛି ଗୋଟିଏ ପାର୍ଟ। ଏ ପାର୍ଟଟା ହିଁ ଗୋଟେ ଭାଇ ମାନେ ଏ ସିନେମାର ଗୋଟେ ଭାଇଟାଲ ଟପିକ, ଏଟା ଗୋଟେ ଶିକ୍ଷା, ଏ ସିନେମାର ଗୋଟେ ଶିକ୍ଷା ସମାଜ। ଏ ସିନେମାଟି ଏତେ ଭଲ ଲାଗିଲା ମତେ, ଆଉ ମୁଁ ଧନ୍ୟବାଦ ଦେବି ପ୍ରଚଣା ସଂସ୍ଥାକୁ, ଆପଣମାନଙ୍କୁ, ଏବଂ ମୋର ସବୁ ସହ କଳାକାର ମୋତେ ବହୁତ ସପୋର୍ଟ କରିଛନ୍ତି କରିବା ପାଇଁ, ମୋ ଭଳିଆ ଶକ୍ତିକୁ ନେଇକି ସିନେମା କରିବା। ତେଣୁ ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ, କ'ଣ କରୁଛି ଜାଣିଛି କରିବା ପାଇଁ ଧନ୍ୟବାଦ ଦେବି। କୋଟି କୋଟି ଗୋଟେ ପାତେକି ଫୁଟେଇକି ମୋତେ ଅଲଗା ଦୂର ଦୂରରେ ଚେଷ୍ଟା କରିଛନ୍ତି, ଉଦ୍ଭିଦ ମୋତେ ସୁଟିଂରେ ବହୁତ ସାହାଯ୍ୟ କରିଛନ୍ତି, ରାତି ଶୀତ ରାତିରେ, ଆଉ ସେ ମନୋରମ ପରିବେଶ ଯୋଉ ବିରାଟ ପୋଖରୀ, ସେ କୂଳରେ ଥିବା ବର ଗଛ, ପାଖରେ ଥିବା ପାହାଚରେ ବସି ସନ୍ଧ୍ୟା ବେଳେ ଯୋଉ ଶୀତ ବେଳେ ସମୟ କଟେଇବାର ମଜା ମୁଁ ପାଇଛି। ଆଉ ଧନ୍ୟବାଦ ହଉଛି ମରିପାଇଛି, ଏବଂ ପ୍ରକାଶ ମୋର ନିର୍ଦ୍ଦେଶକ ପାର୍ଟିଙ୍କୁ, ସେ ଧୈର୍ଯ୍ୟର ସହିତ ମୋତେ ନେଇକି ସିନେମାଟି ପୂର୍ଣ୍ଣ କରିଛନ୍ତି, ଶେଷ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେମିତି ଏ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବ ଏକ ସୁନ୍ଦର ସିନେମା, ଆପଣମାନଙ୍କୁ ନିର୍ବିକାର ଭାବରେ, ନିରପେକ୍ଷ ଭାବରେ ଆପଣମାନେ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ଏ ଭଲ ସିନେମାଟି ଗୋଟେ ଲୋକ ସୋସାଇଟି ପାଇଁ ଗୋଟେ ମେସେଜ ଦିଏ। ନିଶ୍ଚିତ ମୁଁ ଭାବୁଛି ଇଏ ସଂସ୍ଥା ଯୋଉ ଅଛି ହରିବୋଲ ଫିଲ୍ମସର ଉତ୍ତରତର କାମନା କରୁଛି, ଆଜି ସ୍ୱର୍ଣ୍ଣବେଶ ଭଗବାନ ମାନେ ଜୀଉଙ୍କର ଆଜି ନୂଆ ବେଶରେ ମୁଁ ଏତେ ଶୁଭ ଦିନରେ ମୁଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆଉ ଉତ୍ତରତର କାମନା କରୁଛି ଆପଣଙ୍କୁ ଅନେକ ସିନେମା ହଉ, ଭଲ ଭଲ ସିନେମା ଆମେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଉ, ଏତିକି ମୁଁ ନିବେଦନ କରୁଛି ପ୍ରଭୁଙ୍କ ପାଖରେ। ଆପଣମାନଙ୍କୁ ଧନ୍ୟବାଦ ଦେଇ କହୁଛି, ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ। ନିହାତି ମୁଁ କହିପାରିବି, ସିନେମା ଯୋଉମାନେ ଯିବେ ଦେଖିବା ପାଇଁ ସେ ନିହାତି ହସି ହସିକିରି ତା ସହିତ କିଛି ଶିକ୍ଷା ନେଇକିରି ଫେରିବେ, ଇଏ ମୋର ପୁରା ବିଶ୍ୱାସ ଏ ସିନେମାକୁ ନେଇକରି। ମୁଁ ଇଏ ଚରିତ୍ର କରିବା ପାଇଁ ଚାହୁଁନଥିଲି, ମତେ ଭାଇ କହିଲେ ରାତିରେ ଫୋନ୍ କଲେ, ମୋର ଏବେ ବି ମନେ ଅଛି ଯେ ଗୋପି ତୋ ପାଇଁ ଭାବିଛି ଇଏ ସିନେମା ତମେ କରିବ, ମୁଁ ରାତିରେ କିଛି ଭାବିପାରିଲିନି, ମୁଁ ସେ ବିଷୟରେ କିଛି ଭାବିପାରିଲିନି, ସକାଳେ ଡିସାଇଡ୍ କଲି ଫୋନ୍ କରିକିରି ବର୍ତ୍ତମାନ ହରିଭାଇଙ୍କୁ ମୁଁ କେମିତି ମନା କରିବି। ମୁଁ ହରିଭାଇଙ୍କୁ ମନା କରିବା ପାଇଁ, କାରଣ ମୁଁ କହିଲି ହରିଭାଇ ମୁଁ ଏଇ ଚରିତ୍ର ଜୀବନରେ କରିନାହିଁ, ମୁଁ ଲାଗୁନି ମୁଁ ଜଷ୍ଟିସ୍ ଦେଇପାରିବି, ଆଉ ମୁଁ ବହୁତ ସିନେମା କରିଛି ସେମିତି ବି ନାହିଁ। ତ ହରିଭାଇଙ୍କୁ ବୁଝେଇବା ଆରମ୍ଭ କଲାବେଳେ ସେ ମୋଠୁ ଶୁଣିଲେ 3-4 ମିନିଟ୍, ତାପରେ 8 ଘଣ୍ଟା ମୋତେ ଟ୍ୟୁସନ୍ କଲେ ଫୋନ୍ରେ, ସେ ଏମିତିଆ ଟ୍ୟୁସନ୍ କଲେ, ଏମିତି ବୁଝେଇଲେ, ମୁଁ କହିଲି ବୋଧେ ଏଇ ଚରିତ୍ର ନ କଲେ ମୁଁ ଜୀବନରେ କଣ ଗୋଟେ ମିସ୍ କରିଯିବି, ମତେ ଏମିତି ହରିଭାଇ ବୁଝେଇ ହରିଭାଇ ବୁଝେଇ ସାରିଲା ପରେ ମୋ ଡାହାଣ ପଟେ ଯେ ଆମ ନିର୍ଦ୍ଦେଶକ ଦାୟିତ୍ୱରେ ପାପି ହୁଏ, ସିଏ ଫୋନ୍ କରି କହିଲେ ମୁଁ ବି ତମ ଛଡ଼ା ବି କରିପାରିବି, ମୁଁ କହିଲି ଏମିତି ଚରିତ୍ର ହେଇଛି। ତ ବଟ୍ ଯେତେବେଳେ ମୁଁ ସେ କ୍ୟାରେକ୍ଟର କଲି ମତେ ଭୟ ଲାଗିଲା, ଇନିସିଆଲ ଡେଜ୍ରେ ମତେ ଲାଗିଲା ମୁଁ ବୋଧେ ଜଷ୍ଟିସ୍ ଦେଇପାରୁନି, କିନ୍ତୁ ଯେତେବେଳେ ମୁଁ ଡବିଂରେ ବସିକି ଡବ୍ କଲି, ସମସ୍ତଙ୍କର ଭଲ ପାଇବା ସେ ଚରିତ୍ରକୁ ନେଇକିରି, ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସିନେମାଟି ମୁଁ କରିଛି। ମୁଁ ହରିଭାଇ ହଁ କହିବା ପଛରେ ଗୋଟେ ଇଏ, ହରିଭାଇ ଯେବେ ଯେବେ ସିନେମାରେ ଗୋଟେ ଦାୟିତ୍ୱ ନିଅନ୍ତି, ସେଇ ସମୟରେ ହରିଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହଉଛି ସିଏ ମୌଳିକତା, ଆମ ଓରିଜିନାଲିଟି ବା ଆମ ଓରିଜିନାଲ କଥାକୁ ନେଇକରି ସେ ପ୍ରେଜେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଆଉ ପୁରା ହୃଦୟ ଖୋଲିକି କୁହନ୍ତି, କାହାକୁ ଭଲ ଲାଗେ ମନ୍ଦ ଲାଗେ ସେ ବୁଝନ୍ତି ନାହିଁ, ସେ ଷ୍ଟ୍ରେଟ୍ ଫରୱାର୍ଡ ହୃଦୟକୁ ପଡ଼ି ସେଇ ଚିନ୍ତାଧାରାଟା ସେ ସିନେମାରେ ଆଣିକରି କରିଛନ୍ତି। ଆମ ସମାଜରେ ବହୁତ ଜଣ ରିଲ୍ସ ଆମେ ସମସ୍ତେ କରୁ, କିଛି ଲୋକଙ୍କୁ ଖରାପ ଲାଗିପାରେ ଏଇଭଳି କାହାଣୀଟିଏ, କିନ୍ତୁ ଭାବୁଛି ଏଇ କାହାଣୀଟା ସାମ୍ନାକୁ ଆସିଲେ କିଛି କ୍ଲାରିଟି ମିଳିବ ଯେ ରିଲ୍ସ ଜୀବନର ସବୁକିଛି ନୁହଁ, ଯୋଉଟାକି ସିନେମା ମାଧ୍ୟମରେ ଆମେ ଜାଣିବା। ତ ପ୍ଲିଜ ବହୁତ ଭଲ ସିନେମାଟେ, ଟ୍ରୁ ଷ୍ଟୋରୀ ମାନେ ଟ୍ରୁ ତ କହିବେନି, ଓରିଜିନାଲ କଣ୍ଟେଣ୍ଟ ଟିଏ, ସେଇ କଣ୍ଟେଣ୍ଟ ଆମକୁ ନିହାତି ଦେଖେ। ଯେତେବେଳେ ଆମେ ବିନ୍ଦୁଛୁ ଯେ ସିନେମା ଓରିଜିନାଲ ହଉନାହିଁ ରିମେକ୍ ହଉଛି, ତ ଯେତେବେଳେ ଓରିଜିନାଲ ଟିଏ ହେଇଛି ଚାଲନ୍ତୁ ହଲ୍ରେ ଯାଇକିରି ଆମେ ଆମ ପ୍ରଯୋଜକକୁ ଆଉ ସିନେମା ଇଣ୍ଡଷ୍ଟ୍ରିକୁ ଅଧିକ ଉତ୍ସାହିତ କରିବା। ଜୟ ଜଗନ୍ନାଥ, ଏତେ ସୁନ୍ଦର ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ହେଲ୍ଥ କେୟାର ଅଛି ମୁଁ ବେଶୀ ଜଣ ଜାଗାଟା କ'ଣ କିନ୍ତୁ ହେଲ୍ଥ କେୟାର ଲାଷ୍ଟ 25% ଅଛି।
ବ୍ୟାକ୍ଗ୍ରାଉଣ୍ଡ ଆମେରିକା ମୁଁ ୟୁଏସ୍ରୁ ପଢ଼ିକି ଆସିଛି, ପଢ଼ିକି ଆସିକି ସୁପର ସାଇକ୍ଲୋନ୍କୁ ରହିଯାଇଛି। ପ୍ରଥମ ଦୂରଦର୍ଶନରେ କାମ କରୁଛି, ଯଦି କିଏ କୋଣ୍ଡା ଲୋକ ଟିକେ ଜାଣିଥିବେ, ରୁଚି ଆମର ହେଉଛି ନାରୀ, ଆଜିର ନାରୀ ଏସବୁ ସିରିଏଲ୍ ଆସୁଥିବା ଅନେକ ସିରିଏଲ୍ କରିଛି, ଛପନଟା ସିରିଏଲ୍ କରିଛି ଦୂରଦର୍ଶନରେ। ପେଟ ପୁରିଲା ନାହିଁ, ତେଣୁ ସେ ଲାଇନ୍ ଛାଡ଼ିକି ମୁଁ ହେଲ୍ଥ କେୟାର୍କୁ ଆସିଲି। ମୁଁ ହେଲ୍ଥ କେୟାର୍ରେ ଏ ଲୋକମାନଙ୍କ ପାଇଁ କାମ କରୁଛି, ପରବର୍ତ୍ତମାନ ପାଖାପାଖି 32 ହସ୍ପିଟାଲ ଅଛି, ଭୂମିକା ଏଇ ହସ୍ପିଟାଲ ବିଭିନ୍ନ ଜାଗାରେ ଅଛି। ଆଉ ମୁଁ ଏବର୍ଷ ରିଟାୟାର୍ କରିବି, ମୋର 60 ଇୟର୍ସ ଏଜ୍। ମୋର ବଡ଼ ଝିଅ ଭୂମିକା ଝିଅ, ସେ ଏଠାରେ ଡେଫିନା ସାଧନ, ସେକେଣ୍ଡ ଝିଅ ହେଉଛି କନ୍ୟା ସାଧନ, ଯୋଡ଼ି ହେଉଛି ଅପ୍ରପ୍ରାସି। ସୋ ଆଇରେ ମୋ ପୁଅଟି ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।